ମୁଁ ଥଣ୍ଡା କାଶ ରୋଗୀଟିଏ ମୁଁ ଥଣ୍ଡା କାଶ ରୋଗୀଟିଏ ତୁମ ଗେହ୍ଲା ମୋର ଲାଗି ଲିଭୋସେଟ୍ରି ଜିନ୍ ମୋ ରୋଗ ଟିକେ ବଢ଼ିଗଲେ ତୁମେ ପୁଣି ହେଇଯାଅ ଆଜିଥ୍ରୋମାଇସିନ୍ ମୁଁ ଯେବେ ହାଲିଆ ହୁଏ ତୁମ ଛୁଆଁ ଭରେ ମୁଠି ମଲ୍ଟିଭିଟାମିନ୍ ମୋ ଦେହେ ବଢ଼ିଲେ ତାତି ତୁମ ପାଣି ପଟିକା ମୋ ଯେମିତି କ୍ରୋସିନ୍ ଆଉ ନଥିଲେ ପାଖରେ ତୁମେ ତୁମ ବିନା ମୋ ଜୀବନ କୋଭିଡ୍ 19 ଯୁବକବି ଡାକ୍ତର ଶୁଭ କୁମାର ଦାସ ପେଶାରେ ଜଣେ ଡାକ୍ତର କିନ୍ତୁ ନିଶା ଶବ୍ଦ ସହ ଶବ୍ଦ ଛନ୍ଦି ଚମତ୍କାର ସର୍ଜନା କରିବା ମୁଢାଳିଲେ ଲୁହ ବୁନ୍ଦେ ତୁମ ଆଫ ଉଷ୍ମତାଟା ମକ୍ସିଫ୍ଲୋକ୍ସାସିନ୍ ମୋ ହୃଦୟ ଯନ୍ତ୍ରଣା ହେଲେ ତୁମ ବାହୁ ବନ୍ଧନଟା ଲାଗେ ଆସ୍ପ୍ରିନ୍ ମୁଁ ଯଦି କେବେ ଚିଡ଼ିଯାଏ ତୁମ ସ୍ନେହ ବୋଳି ଦିଏ ମେନ୍ଜେକ୍ଲୋନୋଫିନ୍ ମୋ ମନରେ କ୍ଷତ ହେଲେ ତୁମ ପ୍ରୀତି ବୋଳେ ନୀତି ପୁଳେ ବେଟାଡିନ୍ ଆଉ ନଥିଲେ ପାଖରେ ତୁମେ ତୁମ ବିନା ମୋ ଜୀବନ କୋଭିଡ୍ 19 ତାଙ୍କ ଲେଖନୀ ମୁନରେ ଅନେକ ଅକୁହା ଭାବନାକୁ ଅନନ୍ୟ ଢଙ୍ଗରେ ବ୍ୟକ୍ତ କରି ସେ ସାଉଣ୍ଟି ପାରିଛନ୍ତି ଅଜସ୍ର ଭଲ ପାଇବା ତାଙ୍କ କବିତା ଯେତେ ଶୁଣୁଥିଲେ ଯେତେ ପଢ଼ୁଥିଲେ ବି ମନ ପୂରେନି ଇଚ୍ଛା ହୁଏ ଏମିତି ଆଉ ଘଡ଼ିଏ ଶୁଣନ୍ତି କି କବି ଶୁଭ କୁମାରଙ୍କ ମୁହଁରୁ ଗାଁ କଥା ସମାଜ କଥା ବୋଉ କଥା ଆଜିକାଲିକା ପ୍ରେମ କଥା କିଛି ତୁମ ଆମ ସମସ୍ତଙ୍କ କଥା ତେବେ ପାଠକଙ୍କ ପାଇଁ ଖୁସିର କଥା ହେଲା ଯେ ଶୁଭ କୁମାର ଦାସଙ୍କ ଜନ୍ମଦିନ ଅବସରରେ ଉନ୍ମୋଚିତ ହୋଇଛି ତାଙ୍କ କବିତା ସଂକଳନ ତଥାପି ମୋ ଗାଁ ହସୁଛି କାଲି ଯାର ସାଥି ପିଆଜ ପଖାଳ ଆଜି ବିରିୟାନୀ ଖାଉଛି ପାଠ ନଥାଇ ବି ଶିକ୍ଷା କମିଟିର ନୂଆ ପ୍ରେସିଡେଣ୍ଟ ହେଇଛି ଆଉ ମାଷ୍ଟର ନଥାଉ ପିଲା ବି ନଥାନ୍ତୁ ଇସୁକୁଲୁ କୋଠା ବଢ଼ୁଛି ପୋକରା ଡାଲିକୁ ପଚା ଅଣ୍ଡା ଯେତେ ମୋ ଭାଇ ପୁଅ ଖାଉଛି ତଥାପି ମୋ ଗାଁ ହସୁଛି ତଥାପି ମୋ ଗାଁ ହସୁଛି ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମାନବ ଅଧିକାର କମିଶନର ସଦସ୍ୟ ଅସୀମ ଅମିତାଭ ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବାବେଳେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ମହିଳା କମିଶନର ମିନତୀ ବେହେରା ସାହିତ୍ୟ ସମୀକ୍ଷକ ରୁଦ୍ରପ୍ରସାଦ ରଥ ଜଗତସିଂହପୁରର ଅତିରିକ୍ତ ଜିଲ୍ଲାପାଳ ସଚ୍ଚିଦାନନ୍ଦ ସାହୁ ପ୍ରମୁଖ ଯୋଗଦାନ କରିଛନ୍ତି ଏହି ପୁସ୍ତକ ବିକ୍ରି ହେବା ପରେ ମିଳିଥିବା ଅର୍ଥରାଶିର କିଛି ଅଂଶ ଅନାଥ ଆଶ୍ରମକୁ ପ୍ରଦାନ କରାଯିବ ବୋଲି ଯୁବକବି ଶୁଭ କୁମାର ଦାସ କହିଛନ୍ତି ଏକ କବିତା ସଂକଳନ ବିଶେଷ କରି ସମାଜକୁ ଦିଗ୍ଦର୍ଶନ ଦିଆଯାଇଛି ସମାଜ ଯେଉଁଭଳି ଭାବରେ ଆଜି ଅଧପତନ ଆଡ଼କୁ ଗତି କରୁଛି ଏବଂ ସମାଜରେ ମାନବର ପ୍ରକୃତି କିଭଳି ଭାବରେ ପରିବର୍ତ୍ତନ ଘଟୁଛି ଏହା ପରିବର୍ତ୍ତନ ଘଟିବା ଯୋଗୁଁ କିଭଳି ଭାବରେ ଗାଁ ପରିବେଶ ହେଉ ମାନବିକତାର ମୂଲ୍ୟବୋଧର ଅବକ୍ଷୟ ଘଟୁଛି ତାହା ଏଠି ଉପସ୍ଥାପନ କରିଛନ୍ତି ଏ ବହିଟିକୁ ସମସ୍ତେ ପଢ଼ିବା ଦରକାର ଯେଉଁମାନେ ପଢ଼ିବା ପାଇଁକି ଚାହୁଁଛନ୍ତି ତଥାପି ମୋ ଗାଁ ହସୁଛି ସେମାନେ ନିଶ୍ଚିନ୍ତ ଭିତରେ ପଢ଼ି ସାରିଲା ପରେ ଗୋଟେ ପରିବର୍ତ୍ତନ ଅନୁଭବ କରିବେ କାହିଁକି ନା ମୁଁ ସେଥିରେ ଗୋଟେ ପଞ୍ଚାକ୍ଷରୀ ଲେଖିଛି ଯେ ମରିବା ଆଗରୁ କିଛି ଭଲ କରିବା କାରଣ ଏ ଶରୀର ଦିନେ ନା ଦିନେ ଶେଷ ହେବ ତ ଶେଷ ହେବା ପୂର୍ବରୁ ଆମେ ଏମିତି କିଛି କରିଯିବା ଯେ ଆମକୁ ଯୁଗ ଯୁଗ ଧରି ଲୋକ ମନେ ରଖିବେ ଯେମିତି ଆମ ପୂର୍ବ ପୁରୁଷମାନଙ୍କ ଭିତରେ ଯିଏ ସେ ସମୟରେ ସମାଜ ପାଇଁ କିଛି କରିଥିଲା ତାକୁ ଲୋକମାନେ ମନେ ରଖିଥିଲେ ଅନେକ ସଂସ୍ଥା ସହିତ ମୁଁ ଜଡ଼ିତ ଅଛି ବୃଦ୍ଧାଶ୍ରମ ହେଉ ଅନାଥାଶ୍ରମ ହେଉ ତ ଏଥିରୁ ଯେତିକି ପଇସା ଯିବ ମୁଁ ସେଇ ଗରିବ ଲୋକମାନଙ୍କ ପାଇଁ ଖର୍ଚ୍ଚ କରିବି ଯେଉଁମାନେ ପ୍ରକୃତରେ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି କବିତା ତ ଅନେକ ଲେଖନ୍ତି କିନ୍ତୁ କବି ଡାକ୍ତର ଶୁଭ କୁମାର ଦାସଙ୍କ କବିତାର ବିଶେଷତ୍ୱ ଏତିକି ଯେ ତାଙ୍କ କବିତାରେ କଳ୍ପନା କମ୍ ବାସ୍ତବିକତା ବେଶୀ ଥାଏ ଆମ ନୀତିଦିନିଆ ଦେଖାଶୁଣା ଅନୁଭୂତି ସବୁ ସେ କବିତାରୁ ଆବେଗ ହୋଇ ଝରିପଡ଼େ ଏବଂ ବାଧ୍ୟ କରେ ଆମକୁ ତାଙ୍କ କବିତାରେ ବାନ୍ଧି ହୋଇ ରହିବାକୁ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍